ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସକାଳର ସମସ୍ତ ମୁଖ୍ୟ ସମାଚାର ଭୟ ବଢ଼ାଉଛି ନୂଆ ଭ୍ୟାରିଏଣ୍ଟ କରୋନା ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାରେ କରୋନା ମହାମାରୀର ନୂଆ ଭାରିଏଣ୍ଟ ଚିହ୍ନଟ ହେବା ପରେ ଏବେ ପୁରା ବିଶ୍ୱ ପାଇଁ ଭୟ ବଢ଼ୁଛି ବରିଷ୍ଠ ଅଧିକାରୀମାନଙ୍କୁ ନେଇ ସମୀକ୍ଷା କରିବା ସମୟରେ ବିଦେଶରୁ ଆସୁଥିବା ଲୋକମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବିଶେଷ ଭାବରେ ଦକ୍ଷିଣ ଆଫ୍ରିକା ଭଳି ରିସ୍କ ଜୋନ୍ରେ ରହିଥିବା ଦେଶଗୁଡ଼ିକରେ ଆସୁଥିବା ଲୋକମାନଙ୍କ ଉପରେ ବିଶେଷ ନଜର ରଖିବାକୁ ଆଜି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପରବର୍ତ୍ତୀ ନ୍ୟୁଜ୍ ଦିବ୍ୟାଙ୍ଗ ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଛଅ ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ପୋସ୍କୋ କୋର୍ଟ ବହୁଚର୍ଚ୍ଚିତ ଲହୁଣୀପଡ଼ା ଦିବ୍ୟାଙ୍ଗ ନାବାଳିକା ଦୁଷ୍କର୍ମ ମାମଲାରେ ଆଜି ରାୟ ଶୁଣାଇଛନ୍ତି ସୁନ୍ଦରଗଡ଼ ପୋସ୍କୋ କୋର୍ଟ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତକୁ ଛଅ ବର୍ଷ ସଶ୍ରମ କାରାଦଣ୍ଡ ଓ ପୀଡ଼ିତାକୁ ପାଞ୍ଚ ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ସୁନ୍ଦରଗଡ଼ ପୁଷ୍କୁ କୋର୍ଟ ରାୟ ଦେଇଛନ୍ତି ପରବର୍ତ୍ତୀ ନ୍ୟୁଜ୍ ଓଡ଼ିଶାକୁ ପୁଣି ବାତ୍ୟା ଭୟ ଡିସେମ୍ବର ତିନିରୁ ଛଅ ଯାଏ ପ୍ରବଳ ବର୍ଷିବ ଡିସେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶାର ଉପକୂଳରେ ଆଉ ଏକ ବାତ୍ୟା ମାଡ଼ ହେବ ବୋଲି ଅନୁମାନ କରାଯାଉଛି ଏହା ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳ ଛୁଇଁବ ବିଭିନ୍ନ ପାଣିପାଗ ମଡ଼େଲ୍ ଏଭଳି ପ୍ରାକ୍ ସଙ୍କେତ ଦେଖାଇଛନ୍ତି ଦିନେ ଦୁଇ ଦିନ ପରେ ଚିତ୍ର ଅଧିକ ସ୍ପଷ୍ଟ ହୋଇଯିବ ପରବର୍ତ୍ତୀ ନ୍ୟୁଜ୍ ମହାରାଷ୍ଟ୍ରରେ ପୁଣି ଫେରିଲା ମାସ୍କ କଟକଣା ମାସ୍କ ନ ପିନ୍ଧିଲେ ମୋଟା ଆଙ୍କରେ ଜରିମାନା ଗଣିବେ ଲୋକେ ପୁଣି ଫେରିଛି କରୋନା ଡର ଦ୍ୱିତୀୟ ଲହର ପ୍ରକୋପ ଦେଶରେ କମି କମି ଆସୁଥିଲା ବେଳେ ତୃତୀୟ ଲହର ଭୟାବହତା ବଢ଼ିଛି ଏହାରି ମଧ୍ୟରେ ଦେଶରେ କିଛି ଅଂଶରେ ସଂକ୍ରମଣ ପୁଣି ବୃଦ୍ଧି ପାଇଛି ଦେଶରେ ଏହି ଭୟାବହତା ମଧ୍ୟରେ ମହାରାଷ୍ଟ୍ରରେ ପୁଣି ଥରେ ଫେରିଛି ମାସ୍କ କଟକଣା କୋଭିଡ଼୍ ତୃତୀୟ ଲହରରେ ଆଶଙ୍କାକୁ ଦୃଷ୍ଟିରେ ରଖି ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମହାରାଷ୍ଟ୍ର ସରକାର

ଏଙ୍ଗେଜ୍ ଡିଉର ମୂଲ୍ୟ ସାତ ଦଶମିକ ଛଅ ପ୍ରତିଶତ ବୃଦ୍ଧି ଘଟିଛି ପରବର୍ତ୍ତୀ ନ୍ୟୁଜ୍ ବଜ୍ରଗୁପ୍ତା ଡିଲ୍ ବେଳେ ଧରିଲା ବନ ବିଭାଗ ଅଠର କେଜି ବଜ୍ରଗୁପ୍ତା ସହ ଦୁଇ ଅଟକ ଅଡ଼ବା ଥାନା ଗୁରୁଝୋଳି ପଞ୍ଚାୟତ ଚିଙ୍ଗଡ଼ାପଙ୍କା ଗାଁରୁ ଜବତ କରାଯାଇଛି ବଜ୍ରକପ୍ତା ସହ ଘଟଣାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିବା ଜଣାପଡ଼ିଛି ସୂଚନା ଅନୁସାରେ ଶୁକ୍ରବାର ବିଳମ୍ବିତ ରାତିରେ ଉକ୍ତ ଗାଁରେ ବଜ୍ରକପ୍ତା ବିକ୍ରି ହେଉଥିବା ବନ ବିଭାଗ ଖବର ପାଇଥିଲା ଖବର ପାଇବାର ବନ ବିଭାଗ ଚଢ଼ାଉ କରିଥିଲେ ପରବର୍ତ୍ତୀ ନ୍ୟୁଜ୍ ଅଙ୍ଗନୱାଡ଼ି ଦିଦିଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଲେ ଅଙ୍ଗନୱାଡ଼ି ସୁପରଭାଇଜର ସମ୍ବଲପୁର ଜୟନ୍ତପୁର ସେକ୍ଟରରେ ସୁପରଭାଇଜର ସୋଲୋଚନା ଆର୍କା ଜଣେ ଅଙ୍ଗନୱାଡ଼ି କର୍ମୀଙ୍କଠାରୁ ତେର ହଜାର ପାଞ୍ଚଶହ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପୂର୍ବରୁ ସୁପରଭାଇଜର ମ୍ୟାଡ଼ାମ୍ଙ୍କ ନାଁରେ ଏହିଭଳି ଲାଞ୍ଚ ନେବାର ଅନେକ ଅଭିଯୋଗ ରହିଥିଲାବେଳେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପରବର୍ତ୍ତୀ ନ୍ୟୁଜ୍ ଅନୀଲ ଦେଶମୁଖଙ୍କ ପରି ମୋତେ ମଧ୍ୟ ଫସାଇବା ପାଇଁ ଚେଷ୍ଟା କରାଯାଉଛି ମନ୍ତ୍ରୀ ନୱାନ୍ ମଲ୍ଲିକ ଆର୍ଯ୍ୟନ୍ଙ୍କ ଡ୍ରଗ୍ କେସ୍ ମାମଲାରେ ବମ୍ବେ ହାଇକୋର୍ଟରେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକଙ୍କୁ ଶକ୍ତ ଝଟ୍କା ମିଳିବା ପରେ ପୁଣି ଆଉ ଏକ ଅଭିଯୋଗ କରିଛନ୍ତି ନବାବ୍ ସେ କହିଛନ୍ତି କିଛି ଲୋକ ଅନୀଲ ଦେଶମୁଖଙ୍କ ପରି ମୋତେ ମଧ୍ୟ ଫସାଇବାକୁ ଚେଷ୍ଟା କରୁଛନ୍ତି ମୋ ଘର ମୋ ସ୍କୁଲ ସମସ୍ତଙ୍କୁ ମଧ୍ୟ ପିଛା କରୁଛନ୍ତି ପରବର୍ତ୍ତୀ ନ୍ୟୁଜ୍ ଋଣ ଶୁଝିପାରିଲାନି ଉଗାଣ୍ଡା ଏଣ୍ଟାବେ ଜାତୀୟ ବିମାନ ବନ୍ଦରକୁ ଛଡ଼ାଇ ନେଲା ଚୀନ୍ ଓଗାଣ୍ଡା ସରକାର ଋଣ ଚୁକ୍ତି କରିବାକୁ ବିଫଳ ହେବାରୁ ନିଜର ପ୍ରମୁଖ ତଥା ଏକମାତ୍ର ବିମାନ ବନ୍ଦରକୁ ଚୀନ୍ ହାତରେ ସମର୍ପ ସମର୍ପି ଦେବାକୁ ବାଧ୍ୟ ହୋଇଛନ୍ତି ଆଫ୍ରିକାର ଗଣମାଧ୍ୟମ ସୂତ୍ରରୁ ଏହି ସୂଚନା ମିଳିଛି ରିପୋର୍ଟ ଅନୁସାରେ ଆଣ୍ଟାବା ବିମାନ ବନ୍ଦର ଓ ଅନ୍ୟ ସମ୍ପତ୍ତିକୁ ଋଣଦାତା କୋର କରାଇ ଦେଇଛନ୍ତି ପରବର୍ତ୍ତୀ ନ୍ୟୁଜ୍ ରେକର୍ଡ଼ ଦରରେ ନିଲାମ ହେଲା ଆଇନଷ୍ଟାଇନ୍ଙ୍କ ହସ୍ତଲିପି ଆଇନଷ୍ଟାଇନ୍ଙ୍କ ଚଉବନ ପୃଷ୍ଠା ସମ୍ବଳିତ ହସ୍ତଲିପିରେ ପ୍ରାଥମିକ ନିଲାମ ଦର ଦୁଇରୁ ତିନି ମିଲିୟନ୍ ୟୁରୋ ଧାର୍ଯ୍ୟ କରାଯାଇଥିଲା ହେଲେ ନିଲାମ ସମୟରେ ହସ୍ତଲିପିଗୁଡ଼ିକ ତେର ପଏଣ୍ଟ ଏକ ସାତ ମିଲିୟନ୍ ଡଲାର ତଥା ଏଗାର ପଏଣ୍ଟ ସାତ ମିଲିୟନ୍ ୟୁରୁରେ ବିକ୍ରି ହୋଇଥିଲା ପରବର୍ତ୍ତୀ ନେଉଛି ପାକିସ୍ତାନ ବୋଲର ସାହିଦ୍ ଆଫ୍ରେତିଙ୍କୁ ପଛରେ ପକାଇ ଅଶ୍ୱିନୀ ହେଲେ ନମ୍ବର ୱାନ୍ ଭାରତୀୟ ଦଳର ଅଫ୍ ସ୍ପିନର୍ ରବିଚନ୍ଦ୍ର ଅଶ୍ୱିନୀ ଆଉ ଏକ କୀର୍ତ୍ତିମାନ ହାସଲ କରିଛନ୍ତି ଚଳିତ ବର୍ଷ ଅଣଚାଳିଶ ଟେଷ୍ଟ ୱିକେଟ୍ ହାସଲ ପରେ ସର୍ବାଧିକ ୱିକେଟ୍ ହାସଲକାରୀଙ୍କ ତାଲିକାରେ ଶୀର୍ଷରେ ପହଞ୍ଚିଛନ୍ତି ରବିଚନ୍ଦ୍ର ଅଶ୍ୱିନୀ